97 ସେଟଲମେଣ୍ଟରେ ଏଟାକୁ ମାର୍ଫତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାର୍ଫତ ଶ୍ରୀ ଶଙ୍କରାଚାର୍ଯ୍ୟ ମଠ କରାଗଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ବୋଲି କୁହାହେଲା, ଅମୃତମଣୀ ସମ୍ପତ୍ତି ବୋଲି। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱୀକାର କରିବା, ଏଇଟା ଗୋବର୍ଦ୍ଧନ ମଠର ହିଁ ପ୍ରପର୍ଟି। ଏବଂ ଏଇ 16 ଏକର 400 ଉପରେ ଗୋବର୍ଦ୍ଧନ ପୀଠର 144 ଜଣ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରୁ 131 ଜଣ ଶଙ୍କରାଚାର୍ଯ୍ୟଙ୍କର ସମାଧି ଥିଲା। ମାତ୍ର 11ଟି ସମାଧି ବର୍ତ୍ତମାନ ଆମେ ଦେଖିପାରୁଛୁ, ତାହା ମଧ୍ୟ ଜବରଦଖଲ ଅବସ୍ଥାରେ। ବାକି 131ଟି ସମାଧିକି ଭାଙ୍ଗି ଲଜିଂ ହୋଟେଲ ଏବଂ ମଦ ଦୋକାନ ବା ଅନ୍ୟାନ୍ୟ ବ୍ୟବସ୍ଥା କରିଦିଆଯାଇଛି। ତେଣୁ କୌଣସି ହିନ୍ଦୁ ବିଶ୍ୱାସ କରିପାରିବେ ନାହିଁ ଯେ ଶଙ୍କରାଚାର୍ଯ୍ୟଙ୍କର ସମାଧି, ଯାହା ଉପରେ ଶିବଲିଙ୍ଗ ପୂଜା ହୁଅନ୍ତି, ତାକୁ ଶଙ୍କରାଚାର୍ଯ୍ୟ କାହାକୁ ବିକି ଦେଇଛନ୍ତି ବା ତାଙ୍କର ବ୍ୟକ୍ତି ବିଶେଷ ବିକି ଦେଇଛନ୍ତି। 1 ଏକର 842 ଏବଂ ଆଉ ଗୋଟିଏ ପ୍ଲଟ୍ ହେଉଛି ଆପଣଙ୍କର 3 ଏକର। ଏ ଦୁଇଟି ଯାକ ଆପଣଙ୍କର ରମାଶଙ୍କର ଷଡ଼ଙ୍ଗୀ, ଶ୍ୟାମସୁନ୍ଦର ଷଡ଼ଙ୍ଗୀ, ଆସୁରାମ ଉପାଧ୍ୟାୟ ଏବଂ ଅନ୍ୟାନ୍ୟ ତାଙ୍କ ନାଁରେ ରେକର୍ଡଭୁକ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ତଳ କୋର୍ଟ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ହାଇକୋର୍ଟ ମଧ୍ୟ ତାକୁ ଖାରଜ କରିଛନ୍ତି ଏବଂ ସେମାନଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ପାଇଁ ମଧ୍ୟ ଅର୍ଡର କରିଛନ୍ତି। କିନ୍ତୁ ପ୍ରଶାସନ ଚୁପ୍ ବସିଛି। ତା ସହିତ ମଧ୍ୟ ଶଙ୍କରାଚାର୍ଯ୍ୟ ମଠକୁ ପଜେସନ୍ ଦେଇନାହିଁ। ବର୍ତ୍ତମାନ ଏ ପରିସ୍ଥିତିରେ ସେମାନେ କହୁଛନ୍ତି, ନାହିଁ, ଆମେ ଶ୍ରୀମନ୍ଦିର ପ୍ରଶାସନକୁ ସମସ୍ତ ପ୍ରପର୍ଟି ହ୍ୟାଣ୍ଡ ଓଭର କରିବୁ। ଯଦି ଜଗନ୍ନାଥ ମହାପ୍ରଭୁଙ୍କ କଥା ଆସିଲେ ସେମାନେ ତତ୍ପର ହେଇଯାଉଛନ୍ତି, ଶଙ୍କରାଚାର୍ଯ୍ୟଙ୍କ କଥା ଆସିଲେ କାହିଁକି ଚୁପ୍ ରହୁଛନ୍ତି? ଦବା ଲୋକ ତ ନାହିଁ, ନବା ଲୋକ ତ ନାହିଁ। ମତେ ବୁଝିଲେ ମୁଁ କ'ଣ କହିବି? ହେଲା। ନେଇଥିଲେ। ସେ ନାହିଁ କି ଇଏ ନାହିଁ, ମୁଁ ଗୋଟେ କ'ଣଟା କହିବି ତାକୁ? ସେ ଦେଲେ କାହିଁକି? ନେଲେ କିଏ? ଦେଲେ କାହିଁକି? ଦେଲେ ବୋଲି ତ କଣ ନେଲେ ନବାକୁ କାହାକୁ? ତମେ ଡାକି ଆକି ଦବ। ଯେତେବେଳେ ଦେଲେ, ସେମାନେ କଣ ଜାଣିନଥିଲେ? ଆଉ ସେ ବି ତ ସମସ୍ତେ ଜାଣିଛନ୍ତି ଏଇ ଜିନିଷ। ଆପଣମାନେ ଲେଖିବେ। ବିଭିନ୍ନ କୋର୍ଟ କଚେରୀରେ ଏ ବିଷୟରେ ମକଦ୍ଦମା ବି ହେଇଛି। ସମସ୍ତେ ଜାଣିଛନ୍ତି, ମଠ ଜାଣିଛି। ବେକାର ଗୋଟେ ଖାଲି ଅଯଥା। ହଁ, ମଠ ଦାୟୀ ନୁହଁ ବୋଧେ। ଡାକି ତମେ ଡାକିକିରି ଏ ଏ, ଶଙ୍କରାଚାର୍ଯ୍ୟ ଡାକିକିରି ମୋ ବାପାକୁ ଜାଗା ଦବ, ଦାଦା, ମୋ ବାବା ଦାଦାଙ୍କୁ ଜାଗା ଦବ, ତାପରେ କହିବ ନେଇଗଲେ। ହଁ, ଶଙ୍କରାଚାର୍ଯ୍ୟ ଦସ୍ତଖତ ଥିବା କାଗଜ ମୋ ପାଖରେ ଅଛି। ନିଜେ ଶଙ୍କରାଚାର୍ଯ୍ୟଙ୍କ ଦସ୍ତଖତ ଥିବା ଆଉ ଅଛି। ମୁଁ ଖୋଜୁଛି ପରା ତାକୁ, ସବୁ କାଢ଼ିছিଲିଣି ଗୋଟେ ଗୋଟିକିରି। ଶଙ୍କରାଚାର୍ଯ୍ୟ ଖୋଦ ନିଜେ ସ୍ୱୟଂ, ବହୁ ପାୱାର ପଟେଲ ନୁହଁ କି ମ୍ୟାନେଜର ନୁହଁ, ସ୍ୱୟଂ ଶଙ୍କରାଚାର୍ଯ୍ୟଙ୍କ ଦସ୍ତଖତ ଥିବା କାଗଜ ମୋ ପାଖରେ ପାଇସାରିଲିଣି ଖୋଜିକି। ଆଉ ଆଉ ବାବା, ଇଏ ପଣ୍ଡା। ମୁଁ ଯୋଉ ପଣ୍ଡା ହିସାବରେ ମୁଁ ପଣ୍ଡା ବା? ଶୁଣ, କଥା ଘଟଣାଟା ହେଉଛି ନିରଞ୍ଜନଙ୍କର। ସେ ତ ଅଲଗା ପ୍ରଶ୍ନ। ଘଟଣା ହେଉଛି, ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଜମି ମଧ୍ୟ ବିବାଦ ସ୍ଥଳକୁ ଚାଲିଗଲାଣି। ବିଭିନ୍ନ ଆଙ୍ଗେଲରେ କେସ୍ କାସ୍ ଚାଲିଛି। ତା ଭିତରେ ଆମେ ଆଲୋଚନା କରିବାଟା ବିଲକୁଲ ଉଚିତ ହେବନି। ଗୋଟେ ମକଦ୍ଦମା ଡିଷ୍ଟ୍ରିକ୍ଟ କୋର୍ଟରେ ଅଛି ଏ ବିଜୁବାବୁଙ୍କ ସମାଧିକି ନେଇକି, ଗୋଟେ ମକଦ୍ଦମା ସୁଭାଷ ଦତ୍ତାର ଏନ୍ଜିଟିରେ ଅଛି। ବିଭିନ୍ନ କୋର୍ଟରେ ବିଭିନ୍ନ ମକଦ୍ଦମା ଚାଲିଛି। ଏଇ ବିଷୟରେ ମୋର ଏଇ ସେଇ ଯେଉଁ ଜମିଟା ଉପରେ କହିବା ବହୁତ ମାନେ ପିଲାଳିଆମି ହେଇଯିବ ବା କହିବା ଉଚିତ ବି ନୁହଁ। କେତେ ରହୁଛି ଗୋଟେ କେସ୍ରେ? ଶୁଣ, ସେ ଯେହେତୁ ମୁଁ ସେ ବିଷୟରେ କିଛି କହିବିନି, କାହିଁକି ନା କୋର୍ଟରେ ବହୁତ ମକଦ୍ଦମା ବିଚାରାଧୀନ ଚାଲିଛି। ନିୟମ ବାହାରେ କେହି କରିବେନି। ଲ ଭିତରେ ସମସ୍ତେ ବନ୍ଧା। ମଠକୁ ଯେ କେହି ବଗାୟତ ଜମି କେହି କେହି 2 ଏକର ସେ ସେ ଯିଏ କହୁଛନ୍ତି ସିଏ ଦେଇନାହାନ୍ତି କି ସେ ସେତେବେଳେ ସେ ନଥିବେ। So ମୁଁ ମୋର ଘରେ ବହୁତ ଲୋକ, ମୋର ସମ୍ପତ୍ତି ନୁହଁ, ମୋ ପ୍ୟାରେଣ୍ଟସ୍ ପ୍ରପର୍ଟି, ମୋ ବାପା ଦାଦା ତାଙ୍କର। ସିଏ କେମିତି କଲେ, କ'ଣ କଲେ, ମୁଁ କେମିତି ମତାମତ ଦେଇଦେବି? ମୁଁ ପୁଣି ବୁଝିବି। ମୋ ଘରେ ମୋର ଓକିଲ ଯେଉଁମାନେ ସବୁ ବୁଝୁଛନ୍ତି, ତାଙ୍କୁ ପଚାରିବି, କାହିଁକିନା ମୁଁ ଏ ଭିତରେ ବିଲକୁଲ ଅଜ୍ଞ। ମୁଁ ଏଗୁଡ଼ାକ ବୁଝେନି କିଛି। ଆମ ଘରେ ବହୁତ ଲୋକ, ଆମେ ଭାଇ ଭଉଣୀ ଛଅ। ଆଉ ତାଙ୍କଠୁ ବୁଝିବି। ସେଗୁଡ଼ା ଯେଉଁମାନେ ବୁଝୁଛନ୍ତି, ତାଙ୍କ ସାଙ୍ଗେ କଥା ହେଲା ପରେ ତ ମୁଁ ମତାମତ ଦେବି। କିନ୍ତୁ ମୁଁ ଏତିକି ଜାଣିଛି, ଯାହା ବି ହେଇଥିବ ମଠ ଆଉ ପ୍ଲସ୍ ଆମ ପରିବାର ବୁଝାମଣା ଭିତରେ ହେଇଛି, ଯେତିକି ମୁଁ ଶୁଣୁଛି। ସିଏ କହିପାରିବେନି ଯେ ଇଏ ନେଇଗଲେ। ଆମେ କହିପାରିବୁନି ସିଏ ଦେଇନାହାନ୍ତି। ସିଏ ଦେଇଛନ୍ତି, ଆମ ଘର ପରିବାର ଲୋକ ନେଇଛନ୍ତି ଏବଂ ସେ ପ୍ରମାଣ ସବୁ ଅଛି। ତଦନ୍ତ ପରିସର ଆଉ କିଏ କିଏ ଆସିବା ଦରକାର ହେଉଛି ଏ ପ୍ରସଙ୍ଗ? ମଠକୁ ଆଗ ମଠ ସରକାରୀ ସେତେବେଳେ ଯେଉଁମାନେ ସବୁ କର୍ମଚାରୀ ଥିଲେ, ସମସ୍ତେ ଆସିବେ ନା। ଆଉ ଖାଲି ନବା ଲୋକଙ୍କୁ ତମେ ଧରୁଛ ତ ନେଇଗଲେ କାହା ଘରେ ପଶିକି ଜବରଦସ୍ତି। ଇଏ ଟଙ୍କା ପଇସା ହେଇଛି, କାଗଜପତ୍ର କଥା ନା। କାଗଜପତ୍ର କାମ ମାନେ ସମସ୍ତେ ଜାଣିକି ହେଇଥିବ ନାଇଁ? ଯଦି ଇଲିଗାଲ ଦବା ଲୋକ, ଇଲିଗାଲ ମାନେ ଦବା ଲୋକ ସାଧୁ ନୁହଁ କି ନବା ଲୋକ ସାଧୁ ନୁହଁ। ନବା ଲୋକର ତ ସେ ସଦାବେଳେ ତମେ ବ୍ୟସ୍ତ ସମସ୍ତେ। ଆଜିକାଲି କେମିତି ଗୋଟେ ଜାଗା ମିଳନ୍ତା, କେମିତି ଗୋଟେ ଦେଇଛନ୍ତି କିଏ ସେ ଯୋଉ ଖୋଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଖୋଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମ ପରିବାରକୁ ଡାକିକି ଦେଇଛନ୍ତି। ମୋ କାଗଜ ଅଛି ଏବଂ ଦସ୍ତଖତ ଥାଇକିରି ମୋ ପାଖରେ କାଗଜ ଅଛି। ମୁଁ କେତେବେଳେ ସମୟ ହେଲେ ତମକୁ ଦେଖେଇଦେବି। ପାୱାର ଆଟର୍ନି ନୁହଁ, ପାୱାର ଆଟର୍ନି ନୁହଁ। ଡାଇରେକ୍ଟ ତମକୁ ବାରମ୍ବାର କହୁଛି, ବାରମ୍ବାର କହୁଛି, ନିଜେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ୟାଙ୍କର ଗୁରୁ ଯିଏ, ସିଏ ନିଜେ ଆମ ପରିବାରକୁ ଡାକିକିରି ସମ୍ପତ୍ତି ଦେଇଛନ୍ତି। ସେ କାଗଜ ତଥ୍ୟ ମୋ ପାଖରେ ଅଛି। ଟୋଟାଲ ପ୍ରପର୍ଟିଟା 16 ଏକରଟା ଯାକ ତ ୟାଙ୍କ ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ। ତାମାନେ ଯିଏ ବି ନେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ନେଇଛନ୍ତି। ଜଗନ୍ନାଥ ବାବୁ ଭର୍ସେସ୍ ସେ ପ୍ରଜା ଚାଲିବ। ସେତେବେଳେ ଜଗନ୍ନାଥ ବାବୁ, ସେତେବେଳେ ଶଙ୍କରାଚାର୍ଯ୍ୟ ମାଲିକ, ଏମାନେ ଥିଲେ ପ୍ରଜା। ତାପରେ ସରକାର ଆଉ ଲୋକମାନେ ଆସିଲେ। ତାପରେ ଆଜିକା ଡେଟ୍ରେ ଜଗନ୍ନାଥ ମହାପ୍ରଭୁ ଭର୍ସେସ୍ ପ୍ରଜା। ଆରେ ଜଗନ୍ନାଥ